बहुलो बहु बहु ଆଜ୍ଞା ମା କଣ କହୁନାହାନ୍ତି? ଏ ମଲମଟା ଟିକେ ଲଗେଇ ଦେନି ମୋ ଗୁଡ଼ର। ମା ଏ ମଲମରେ କଣ କାମ ଦେବେ? ତମେ ଚାଲ ଖଟ ଉପରେ ଶୋଇବ, ମୁଁ ତମକୁ ଏମିତି ଗୋଟେ ଔଷଧ ଦେବି ତମେ ଖାଇକି 2 ଦିନ ପରେ ଚାଙ୍ଗା ହେଇକି ଚାଲ। ସତରେ ନା ଲୋ ମା? ଆଉ ଦେଲେ ତାର ସେ ଔଷଧ କଣ ଅଛି ମତେ ଖାଇବାକୁ? ଚାଲନ୍ତୁ ମା ଯିବା ଚାଲ। ଏଇଠି ବସନ୍ତୁ, ତୁ ନେଇକି ଆସେ ମେଡିସିନଟା। ହଉ ଯା। ମା ନାଇଁଲୋ, ଏଇଟା ଖାଇଦେଲେ ତୁମ ସବୁ ଭଲ ହେଇଯିବ ନିଅ। ହେଇଯିବ। ଏଇ ମେଡିସିନଟା ଖାଇବ? ଏଇ ମେଡିସିନଟା ଖାଇଲେ ଭଲ ହେଇଯିବ? ହଁ। ଆଚ୍ଛା ହଉ ଦେ ପାଣି ମୁଦେ ଦେ। ରହ ମୋ ହାତରେ ପକାଏ ପାଣି ଦେ ଦବ। ଏଇ ଔଷଧ ମୋ ଆଣ୍ଠୁ ଗଣ୍ଠି ଭଲ କରିବ? ସେ ତ ନିଜେ ଭାଙ୍ଗି ଯାଉଛି, ଇଏ କଣ ମତେ ଭଲ କରିବ? ନା ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ମେଡିସିନଟା ତଳ ପଡ଼ିଲେ ତ ଅଟୋମେଟିକ ଭାଙ୍ଗିଯିବ। ଆଉ ଭାଙ୍ଗିଗଲା ମତେ ଦେଖେଇଲେ ମୁଁ କଣ କରିବି ଯେ? ଏ ମେଡିସିନ ମତେ ଭଲ କରିପାରିବନି ମୋ ଗୋଡ଼ କିଛି ହେଇପାରିବନି। ଏ ତ ନିଜେ ଭାଙ୍ଗି ଯାଉଛି, ମତେ କଣ ଭଲ କରିପାରିବେ? ଇଏ ଭଲ ହେଇପାରିବନି। ହେ ପ୍ରଭୁ, ମୁଁ ଏହାକୁ କେମିତି ବୁଝେଇବି? ମୋ କଥା ତ ବୁଝିବାକୁ ହିଁ ଚାହୁଁନାହାନ୍ତି।